Good morning friend. ଆଜି ସକାଳୁ ସକାଳୁ ମୁଁ ଭିଡ଼ିଓ ବନାଉଛି, ଦେଖନ୍ତୁ। ସକାଳୁ ସକାଳୁ ଆଜି ଭିଡ଼ିଓ ବନେଇଲି। ସେଇ ଘର ଭିଡ଼ିଓଟା ଛାଡ଼ିଥିଲି, ସେଇଥିପାଇଁ ଘର ପୁରୁଣା ଯେଉଁ ଘର ଆମର ଭଙ୍ଗା ହେଇଛି, ଚାଳ ଘରଟା ଥିଲା ବାପାଙ୍କର, ସେଇ ଘରଟା ଭଙ୍ଗା ହେଇଥିଲା। ସେ ଘର କେମିତି ଥିଲା, ମୁଁ ସେଇ ଭିଡ଼ିଓଟା ଆଜି ଅପଲୋଡ଼ କରିକି ଦେଖାଉଛି। ତାପରେ ଯେଉଁ ଘରଟା ବନା ହେଇଛି ସେଇଟା ଦେଖନ୍ତୁ। ଏବେ ସେଇ ଭିଡ଼ିଓଟା ମୁଁ ଦେଖାଉଛି, ଆପଣ ଦେଖିବେ। ଯେଉଁ ଚାଳ ଘରଟି ଭଙ୍ଗା ହେଇଯାଇଛି, ସେଥିରେ ବହୁତ ଉଇ ହୁଙ୍କା, ସାପ ଭିତରେ ଥିଲା। ସେଥିରେ ମାଟିର ଛାତ ଥିଲା। ସେଇ ଘରଟା ଭଙ୍ଗା ହେଇଛି। ଆଉ ସେଇ ଘରଟା ଦେଖନ୍ତୁ, ସେ ପୁରୁଣା ଘରର ଭିଡ଼ିଓ। କୁଟା ଗୁଡ଼ା କେମିତି ପଚି ଯାଇଛି, ପୁରା ପଚିକି ଶୁଖିଗଲାଣି। ଏବେ ପୁଣି ପଚା ହେଇକି ଗନ୍ଧଉଥିଲା ଖାଲି। ପୋକ ଗୁଡ଼ା ଲମ୍ବା ଲମ୍ବା ନାଲିଆ ପୋକ, ଲମ୍ବା ଲମ୍ବା କଳା ପୋକ, ଏବଂ କୁଟା ଗୁଡ଼ା ପଚି ଯାଇକି ପୁରା ଟେଳା ଟେଳା ହେଇଯାଇଥିଲା, ସବୁ ଗୁଣ୍ଡ ଗୁଣ୍ଡ ହେଇକି ତଳେ ଗଳୁଥିଲା। ପାଣି ଗୁଡ଼ା, ପାଣି ସବୁ ବର୍ଷା ହେଲେ କ'ଣ ହୁଏ, ଭିତରେ ଜମା ହେଇଯାଏ ଏବଂ କାନ୍ଥ ଦହଲି ପଡ଼ିଲାଣି, କେତେବେଳେ ଓଲଟି ପଡ଼ିବ। କାନ୍ଥ ସବୁ ଦେଖୁଛନ୍ତି କେମିତି ଫାଟି ଯାଇଛି। କେତେ ବର୍ଷର ଘର, ତା ଭିତରେ ସାପ, ସାପ, ତମ୍ପ ସାପ ସବୁ ଅଛନ୍ତି ଭିତରେ। ବାଉଁଶ ଗୁଡ଼ା ଦେଖନ୍ତୁ କେମିତି ବନ୍ଧା ହେଇଛି, ଆଉ ବତା ବନ୍ଧା ହେଇଛି। ଉପର ଆଡ଼େ କଳା ପଡ଼ିଯାଇଛି। ଏଇଠି ଗୋଟେ ଘର ଅଛି। ଏଟା ହେଉଛି ମୋ ବାପାଙ୍କ ଘର। ନଷ୍ଟ ହେଇଗଲା, ହେଇଥିପାଇଁ ଭଙ୍ଗା ହେଇକି ପୁଣି ନୂଆ ହେଉଛି, ହବ ଆଉ। ଜଗନ୍ନାଥଙ୍କ ଦେଶ ଓଡ଼ିଶା, ସେଥିରେ ଯିଏ ରହନ୍ତି ଚାଳ ଘରେ, ଗରିବ ଲୋକ, ଜଗନ୍ନାଥଙ୍କର ଭକ୍ତ ହେଇଥାନ୍ତି। ଦେଖନ୍ତୁ ଭିତରେ କେମିତି ଅବସ୍ଥା, ସେଠି ପୁଣି ଲୋକ ଥିଲେ। ଦେଖନ୍ତୁ ଭିତର କାନ୍ଥ, ଝରକା କେମିତି ହେଇଛି। ପାଣି ଫାଣି ପଡ଼ିକି ତା ଭିତରେ ସବୁ ପଚିଗଲାଣି। କାନ୍ଥ ଫାନ୍ଥ ସବୁ ଭାଙ୍ଗି ଗୁଣ୍ଡ ହେଇଯାଇଛି। ଖରା ଦିନରେ ଏଇଟା ଖୋଲା ହେଇଥିଲା। ପାଖରେ ଆମର ପୋଖରୀ ଅଛି। ଖରା ଦିନେ ଏମିତି ପାଣି ଶୁଖିଯାଏ, ଆହୁରି ଶୁଖିଯାଏ। ଖଜୁରୀ ଗଛ ଭର୍ତ୍ତି ଅଛି। ଏଥିରେ ମାଛ ମଧ୍ୟ ଅଛି ବହୁତ। ଏଇଟା ହେଉଛି ପୋଖରୀ ଘାଟ। ଚାଲିଛି ସବୁ, କୁଟା ଫୁଟା ସବୁ କଢ଼ା ଚାଲିଛି। ଲୋକ ଲାଗିଛନ୍ତି 4-5 ଜଣ ଖଣ୍ଡେ। ସବୁ କଳା ହେଇଯାଉଛି, ନାକ ମୁହଁରେ ସବୁ କଳା ପଶିକି ପୁରା କଳା ପଡ଼ିଯାଉଥିଲେ ସମସ୍ତେ। ସେଇଥିରେ ଲାଗିଛନ୍ତି।